ନମସ୍କାର ଗାଇଜ୍, ଚାଲନ୍ତୁ ଆଜି ଆମେ ନୟାଗଡ଼ ଜିଲ୍ଲାରେ ଥିବା ଫତେଗଡ଼ ରାମ ମନ୍ଦିର ବୁଲିବାକୁ ଯିବା। ଅଯୋଧ୍ୟାରେ ଥିବା ରାମ ମନ୍ଦିର ଯେଉଁଦିନ ପ୍ରାଣ ପ୍ରତିଷ୍ଠା ହେଇଥିଲା, ଏହି ଫତେଗଡ଼ ରାମ ମନ୍ଦିର ମଧ୍ୟ ସେଇଦିନ ପ୍ରାଣ ପ୍ରତିଷ୍ଠା ହେଇଥିଲା। ଶ୍ରଦ୍ଧାଳୁ ଭକ୍ତମାନେ ପାହାଡ଼ ଉପରେ ସଂକୀର୍ଣ୍ଣ ରାସ୍ତାରେ ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରି କରି ଭଗବାନଙ୍କ ପାଖକୁ ଯାଇଥାନ୍ତି। ପାହାଡ଼ ଉପରକୁ ଯିବା ପାଇଁ ଯେଉଁ ସଂକୀର୍ଣ୍ଣ ରାସ୍ତାରେ ପ୍ରକୃତିର ଯେଉଁ ସୌନ୍ଦର୍ଯ୍ୟର ଗନ୍ତାଘର, ସେଟା କେବଳ ଜଣେ କବି ହିଁ ଲେଖିପାରେ ତାର କଲମ ମୁନରେ। ଏଠାରେ ପ୍ରଥମ ପୂଜ୍ୟ ଗଜାନନ ଗଣେଶଙ୍କର ମୂର୍ତ୍ତି, ହନୁମାନଙ୍କର ମୂର୍ତ୍ତି ଏବଂ ସୂର୍ଯ୍ୟ ଦେବତାଙ୍କର ମୂର୍ତ୍ତି ଏଠାରେ ପୂଜା କରାଯାଇଥାଏ। ଆପଣ ଥରେ ଏହି ରାମ ମନ୍ଦିର ନିଶ୍ଚୟ ଥରେ ବୁଲିବାକୁ ଆସନ୍ତୁ।